ନମସ୍କାର, ମୋର ପ୍ରିୟ ମଉସା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କିଛି ବିଷୟରେ କହିବାକୁ ଯାଉଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ଆମ ଦେଶରେ, ଆମ ରାଜ୍ୟରେ ଟାଉଟରି ଦଲାଲ ସଂଖ୍ୟା ବଢ଼ିଗଲାଣି। ସେଥିପାଇଁ ମୁଁ ସେମାନଙ୍କ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଜାଗ୍ରତ ହୁଅନ୍ତୁ। ମୁଁ କହିବା କଥାଟି ମନ ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ, ନିଶ୍ଚୟ ବୁଝିପାରିବେ ମୋ କହିବାର ଅର୍ଥ କ'ଣ। ଆମର ରାଜ୍ୟର ନବୀନ ସରକାର ଭଲ ସରକାର ଅଟନ୍ତି, କିନ୍ତୁ ତାଙ୍କର ଆଦେଶରେ କାର୍ଯ୍ୟକ୍ରମ କରୁଥିବା ଲୋକମାନେ ବା ତାଙ୍କର କାର୍ଯ୍ୟକର୍ତ୍ତାମାନେ ଠିକ୍ ସେ କାର୍ଯ୍ୟ କରିପାରୁନାହାନ୍ତି। ଟାଉଟରି କରୁଛନ୍ତି, ଦଲାରି କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ ବାହାନାରେ ଗରିବ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି। ଯିଏ ପ୍ରକୃତ ସାହାଯ୍ୟ ପାଇବାକୁ ଯୋଗ୍ୟ, ତାକୁ ସାହାଯ୍ୟ ମିଳୁନାହିଁ। ଯିଏ ସାହାଯ୍ୟ ନ ପାଇବାକୁ ଯୋଗ୍ୟ, ତାକୁ ସାହାଯ୍ୟ ମିଳୁଛି। ଏହିପରି ଆମର ରାଜ୍ୟରେ ଚାଲିଛି। ଏଇ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକଳାପ କରୁଥିବା ସଦସ୍ୟମାନେ ଟାଉଟରି ଦଲାରି କରି କେତେଦିନ ଏମିତି ଆମର ଓଡ଼ିଶାରେ ଚଳାଇବେ? ସେଥିପାଇଁ କି ସେଇ ଯେଉଁ ଟାଉଟରି ଦଲାରି ଯେଉଁମାନେ କରୁଛନ୍ତି, ସେଇମାନଙ୍କୁ ଆମେ ହଟାଇବା ନିହାତି ଦରକାର। ସରକାର ଆମେ ଗଢ଼ିଛୁ, ସରକାର ଆମେ ଗଢ଼ିଛୁ। ଆମେ ହିଁ ଜାଗ୍ରତ ହେବା ଦରକାର ଯେ ସରକାର କିଛି ଭୁଲ କଲେ ଆମେ ହିଁ ସରକାରକୁ ସୁଧାରିବା ନିହାତି ଆବଶ୍ୟକ। ସେଥିପାଇଁ ମୋର ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି। ଆପଣମାନେ ଜାଣିଥିବେ, ଆମର ଗଞ୍ଜାମ ଜିଲ୍ଲାରେ ତହସିଲଦାର, କଲେକ୍ଟର ଏବଂ ବିଡ଼ିଓ ବାବୁ, ଏମାନଙ୍କ ପାଖକୁ ଗରିବ ଲୋକମାନେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଏମାନେ କୌଣସି କଥା ଶୁଣୁନାହାନ୍ତି ଏବଂ ଶୁଣୁନାହାନ୍ତି। ତେବେ ଗରିବ ଲୋକ ଧାଇଁ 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 ଗୋଡ଼ରୁ ଝାଳ ମରିଯାଏ, ଚପଲରୁ ଫାଳେ ବି ସରିଯାଏ। ହେଲେ ସେମାନଙ୍କର ଦୁଃଖ ବୁଝିବା ପାଇଁ କେଉଁ ଅଫିସର ଚାହାନ୍ତି ନାହିଁ କି କେଉଁ ରାଜନୈତିକ ଦଳ ଚାହାନ୍ତି ନାହିଁ। ସେଥିପାଇଁ ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ଏଇ ଯେଉଁ ଟାଉଟରି ଦଲାରୀ ମାନେ ଯେଉଁ ଆମର ଏଇ ରାଜ୍ୟରେ ଯେଉଁ ଅଛନ୍ତି, ଯେତେକ ଟାଉଟରି ଦଲାରୀ, ବର୍ତ୍ତମାନ ଆମର ରାଜ୍ୟରେ ଠକ ସରକାର ହୋଇଗଲାଣି। ଗରିବ ଲୋକଙ୍କୁ ରକ୍ଷା କରିବା ପାଇଁ ଯାଇ ଗରିବ ଲୋକଙ୍କୁ ଲୁଟି ନେଉଛନ୍ତି। ଏଇ ଯେଉଁ ଲୁଟି ନେଉଛନ୍ତି ଟାଉଟରିଆ ଦଲାରୀ ମାନେ, ଏମାନଙ୍କୁ ସଦାସର୍ବଦା ମୁଁ କହେ, ଏମାନଙ୍କୁ ହଟେଇବାକୁ ନିହାତି ଦରକାର। ଏମାନଙ୍କୁ ହଟେଇବାକୁ ହେଲେ ମୋ ପରି ଯଦି ଗୋଟିଏ ଗାଁରେ ଜଣେ ଜଣେ ବାହାରିବ, ସେହିପରି 100 ଗୋଟି ଗାଁରେ 100 ଜଣ ବାହାରିବ, 1000 ଗୋଟି ଗାଁରେ 1000 ଜଣ ବାହାରିବ, ତେବେ ଏଇ ଦଲାରୀମାନଙ୍କୁ ହଟେଇବା ପାଇଁ ଆମକୁ ବହୁତ ସମୟ ଲାଗିବ ନାହିଁ। ଯେଉଁଦିନ ଏଇ ଦଲାରୀମାନେ ହଟିବେ, ସେଇଦିନ ଆମର ଗରିବର ନିମ୍ନ ହିଁ ରହିବ ନାହିଁ। କାହିଁକି ନା ସେତେବେଳେ ସରକାର ଜାଗ୍ରତ ହୋଇ ଆସିବ। ସେଥିପାଇଁ ମୁଁ କହୁଛି, ଏଇ ଯେଉଁ ଟାଉଟରିଆ ଦଲାରୀ ମାନେ ଯେଉଁ ଠକ କାମ କରିକି ଆମର ଓଡ଼ିଶାରେ ବହୁତ କାମ ଲୋକଙ୍କୁ ଠକି ନେଉଛନ୍ତି, ଗରିବ ଲୋକକୁ ଶୋଷଣ କରୁଛନ୍ତି, ଏଇ ଯେଉଁ ଟାଉଟରିଆ ଠକାମୀ ମାନେ, ଦଲାଲ ମାନେ, ଏମାନଙ୍କୁ ତୁରନ୍ତ ହଟେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏମାନଙ୍କୁ ନ ହଟେଇଲେ ଆମର ଦେଶର କିଛି ଉନ୍ନତି ହୋଇପାରିବ ନାହିଁ। ଆମ ରାଜ୍ୟର କିଛି ଉନ୍ନତି ହୋଇପାରିବ ନାହିଁ। ନବୀନ ସରକାର ଭଲ ସରକାର ଅଟନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ, ଦଲାଲମାନେ ଯେକୌଣସି କାର୍ଯ୍ୟ ଠିକ୍ ସେ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହୁଅଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ଏଇ ଟାଉଟରିଆ ଦଲାରୀମାନଙ୍କୁ ହଟେଇବା ନିହାତି ଦରକାର। ଗରିବ ଲୋକକୁ, ସାଧାରଣ ଲୋକଙ୍କୁ ତାଙ୍କର ସାଧାରଣଙ୍କ ମୌଳିକ ଅଧିକାର ମିଳିବା ନିହାତି ଆବଶ୍ୟକ ଅଟେ। ଏବଂ ଆମେ ଯଦି ଜଣେ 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 କରି 100 ଜଣ ବାହାରିବା, ତାହେଲେ ଟାଉଟରିଆ ଦଲାରୀମାନେ ଆମମାନଙ୍କୁ ଦେଖିଲେ ସେମାନେ ଭୟ କରିବେ। ସେମାନେ କୌଣସି ଗଲତି କାମ କରିବାକୁ ଆଉ ଚେଷ୍ଟା ବି କରିବେ ନାହିଁ, ଯାହାଦ୍ୱାରା ଆମର ଗରିବ ଦେଶର, ଗରିବ ରାଜ୍ୟର, ଆମର ଗରିବମାନଙ୍କର ଦୁଃଖ ନିଶ୍ଚୟ ଦୂର ହେବ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ଆପଣମାନଙ୍କୁ ଓ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ, ଏଇ ଟାଉଟରିଆ ଦଲାରୀମାନଙ୍କୁ ହଟାନ୍ତୁ, ଆମର ରାଜ୍ୟକୁ ସୁନାର ରାଜ୍ୟ ଗଢ଼ିବାର ସ୍ୱପ୍ନ ଆମ ସମସ୍ତଙ୍କର ଅଛି। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଯଥାଶୀଘ୍ର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।